ଆଜି ବର୍ଷା ପାଗ ଦେଇଛି, ପନିର ପକୋଡ଼ା ଖାଇବା ପାଇଁ ବହୁତ ମନ ହେଇଛି। ଚାଲନ୍ତୁ ଆମେ ପନିର ପକୋଡ଼ା ଖାଇବା ଏବଂ ପନିର ପକୋଡ଼ା କେମିତି ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମେ ପନିରଟିକୁ ଏମିତି କାଟି ନେବେ। ମୁଁ ତ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି, ଆପଣମାନେ ଯେମିତି କାଟିବେ କାଟନ୍ତୁ। ପନିର କଟା ଆମର ସରିଯାଇଛି। ତାପରେ ଗରମ ଗରମ ଅଏଲରେ, ଅଏଲ ବି ଆମର ଗରମ ହେଇଯାଇଛି। ତାପରେ ବେସନର ପୁଟିଂ କରିକି ଛାଣିବା। ଦେଖନ୍ତୁ କେମିତି ଛଣା ହେଉଛି। ବେସନ ପୁଟିଂ ପାଇଁ ପ୍ରଥମେ କିଛି ବେସନ ନେବା, ତା ସହିତ ଲୁଣ, ତା ସହିତ କିଛି ଅଦା ରସୁଣ ପେଷ୍ଟ, କିଛି ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇଲା ପରେ ତାପରେ ଅଏଲରେ ତାକୁ ଛାଡ଼ିବା। ଆମର ପନିର ପକୋଡ଼ା ପ୍ରାୟ ହେଇ ଆସିଲାଣି। ଆଉ କିଛି ସମୟ ଭିତରେ ପନିର ପକୋଡ଼ା ରେଡ଼ି ହେଇଯିବ ଏବଂ ତାକୁ ଗରମ ଗରମ ପନିର ପକୋଡ଼ା ଇଏ ନରମ ପାଗକୁ ଭାରି ମଜା ଲାଗିବ। ଅଲରେଡ଼ି ଆମର ପନିର ପକୋଡ଼ା ପ୍ରାୟ ହେଇ ଆସିଲାଣି ଏବଂ ହେଇକି ବି ରେଡ଼ି ହେଇଗଲାଣି। ପନିର ପକୋଡ଼ାଟା ରେଡ଼ି ହେଇଗଲା ପରେ ଆମେ ତାକୁ ପ୍ଲେଟ୍ରେ ସଜେଇଦେବା। ପ୍ରଥମେ ଟମାଟୋ ସସ୍, ତାପରେ ପକୋଡ଼ା ଗୁଡ଼ିକୁ ଏମିତି ସଜେଇଦେବା। ପନିର ପକୋଡ଼ା ଭାରି ଟେଷ୍ଟି ହେଇଛି ଏବଂ ଏମି ହେଇଛି। ମୁଁ ବି ଖାଉଛି, ଆପଣମାନେ ଖାଆନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭୁଲିବେ ନାହିଁ।